concerned about that. We are concerned about our party, our MLAs. ଆଉ ଆମେ ଗୋଟେ କ୍ୟାଣ୍ଡିଡେଟ୍ ଦେବା ପାଇଁ ଚିନ୍ତା କରିବୁ ହାଇକମାଣ୍ଡଙ୍କ ସାଙ୍ଗରେ କଥାବାର୍ତ୍ତା ହେବାର ଅଛି ଏ ଭିତରେ ଗଲେ ଦିଲ୍ଲୀରେ ମୁଁ କଥାବାର୍ତ୍ତା ହେଇକରି ଆମର ଇନଚାର୍ଜକୁ ମୁଁ କହିଛି ଆମେ ଗୋଟେ ଷ୍ଟାଣ୍ଡ ନେବୁ ହାଇକମାଣ୍ଡଙ୍କର ପରାମର୍ଶ ଉପରେ ଆମେ ସଜେଷ୍ଟ କରିବୁ ଟୁ ଫାଇଟ୍ ଦି ଇଲେକ୍ସନ୍। ହଁ କ'ଣ ଅଛି ହାରଜିତରେ କ'ଣ ଅଛି ହାରିବୁ ବୋଲି ମାନେ କ'ଣ ଅଛି ଯଦି 4 ସିଟ୍ରେ କଣ୍ଟେଷ୍ଟ ହେବ ବୋଲେ ହାରିବୁ ମାନେ କିଏ କହିଲା କେମିତି ସେ ଆମ ସମସ୍ତଙ୍କୁ କିଣିଦେଲେ ବୋଧେ ବିଜେଡ଼ି ବିଜେପିକୁ ସେ କିଣିଦେଇ ସାରିଲେଣି ବୋଲି ଭାବୁଛନ୍ତି ବୋଲି ତାଙ୍କର ହବ ଆମେ ତ ବିକି ନାହୁଁ ଯଦି କିଣିଦେଇ ସାରିଲେଣି ବୋଲି ସେ କ୍ଲେମ୍ କରୁଛନ୍ତି କରନ୍ତୁ କାହାକୁ ଦେବୁ ନାହିଁ ଆମେ କଣ୍ଟେଷ୍ଟ କରିବୁ କାହାକୁ ଷ୍ଟାଣ୍ଡ କରିବୁ ସେଟା ହାଇକମାଣ୍ଡ କଥାବାର୍ତ୍ତା ହେଲା ପରେ କରିବୁ ନା ଏତେ ଜଲ୍ଦି କେମିତି ନା ତ ଯେଉଁମାନେ ପ୍ରୋବାବିଲି ଅଛନ୍ତି ବଡ଼ ଲୋକ ଅଛନ୍ତି ସେମାନଙ୍କ ଭିତରେ କିଏ କଣ୍ଟେଷ୍ଟ କରିବ କିଏ ସକ୍ଷମ ହେବ କିଏ ଜିତି ପାରିବ ନା ନା ହାରିବାର ସମ୍ଭାବନା କାହିଁକି ଅଛି ଯଦି ଏତେ କୋରମ୍ ନଥାଇକି ବିଜେପି କହୁଛି କି ବିଜେଡି କହୁଛି ବୋଲେ ଆମେ କାହିଁ କହିବୁ ନାହିଁ କୋରମ୍ ନାହିଁ ତାଙ୍କର ବି କିଏ ବି ହେଇପାରେ ପାର୍ଟିର ସମର୍ଥକ ବି ସିମ୍ପାଥାଇଜର ବି ହେଇପାରନ୍ତି ପାର୍ଟି ଲୋକ ବି ହେଇପାରନ୍ତି କ୍ୟାଣ୍ଡିଡେଟ୍